ଗୋଟିଏ ନଦୀଟିଏ ଥିଲା। ସେଇ ନଦୀର ନାଁ ତୟା ନଦୀ। ସେଇ ନଦୀରେ ଗୋଟିଏ କୁମ୍ଭୀର ଓ ତା ସ୍ତ୍ରୀ ରହୁଥିଲେ। ତୟା ନଦୀ କୂଳରେ ଗୋଟିଏ ବଡ଼ ଝଙ୍କାଳିଆ ଜାମୁକୋଳି ଗଛଟିଏ ଥାଏ। ବର୍ଷା ଦିନ ହେଇଥାଏ। ଜାମୁକୋଳି ଗଛରେ ଭରି ଭରି ଜାମୁକୋଳି ଥାଏ। ସେଇ ଗଛରେ ଗୋଟେ ମାଙ୍କଡ଼ଟିଏ ରହୁଥାଏ। ମାଙ୍କଡ଼ଟି ସବୁଦିନ ସେଇ ଗଛରୁ ଜାମୁକୋଳି ଖାଏ ଆଉ ସେଇ ଗଛରେ ରୁହେ। ମାଙ୍କଡ଼ ମନରେ କେବଳ ଗୋଟିଏ ଦୁଃଖ ଥାଏ, ତାର କେହି ସାଙ୍ଗ ନାହାନ୍ତି। ଦିନେ ମାଙ୍କଡ଼ ସେ ଜାମୁକୋଳି ଗଛରେ ବସି ଜାମୁକୋଳି ଖାଉଥାଏ। ଗୋଟିଏ କୁମ୍ଭୀରଟି ଆସି ସେଇ ନଦୀ ପଠାରେ ଶୋଇଥାଏ। ମାଙ୍କଡ଼ଟି ଗଛରେ ବସି ଦେଖୁଥାଏ, ଗୋଟିଏ କୁମ୍ଭୀରଟି ଶୋଇଛି। ମାଙ୍କଡ଼ କହିଲା, କଣ କୁମ୍ଭୀର ଭାଇନା, ଜାମୁକୋଳି ଖାଇବାକୁ ଆସିଛ? ଜାମୁକୋଳି ଦେବି? କୁମ୍ଭୀରଟି କହିଲା, ହଁ, ଦବ ଯଦି ଦିଅ। ମୁଁ ତ କେବେ ଖାଇନି ଜାମୁକୋଳି। କେମିତି ତାର ସ୍ୱାଦ ତା ବି ଜାଣିନି। ସମସ୍ତେ କୁହନ୍ତି ଜାମୁକୋଳି କାଳେ ଭାରି ସୁଆଦିଆ। ହଉ, ଗୋଟେ ଜାମୁକୋଳି ପକାଅ ପେନ୍ଥାଏ। ମାଙ୍କଡ଼ଟି ଗୋଟେ ପେନ୍ଥାଇ ଜାମୁକୋଳି ତଳକୁ ପକେଇଲା। କୁମ୍ଭୀରଟି ନଈ ପଠାରେ ଥାଇ ଜାମୁକୋଳି ଖାଇଲା। ଖାଇକି କହିଲା, ଆରେ ସତ ତ, ସମସ୍ତେ କହୁଥିଲେ ଜାମୁକୋଳି ଭାରି ସୁଆଦିଆ। ସତରେ ଆଉ ଆଜି ମୁଁ ଖାଇକି ଜାଣିଲି ଜାମୁକୋଳି ସତରେ ଭାରି ସୁଆଦିଆ। ତମେ ତ ଡେଲି ଡେଲି ଖାଉଛ, ଭଲ ମଜା ନଉଛ ଆଉ। କଣ କରିବା କୁମ୍ଭୀର ଭାଇନା, ଏଇ ତ ଜୀବନ ଆଉ। ଏମିତି ସବୁଦିନ କୁମ୍ଭୀର ଆସେ, ମାଙ୍କଡ଼ ତାକୁ ଜାମୁକୋଳି ଦିଏ। କୁମ୍ଭୀର ମନ ଭରି ମିଠା ମିଠା ଜାମୁକୋଳି ଖାଏ ଆଉ ତା ଘରକୁ ଚାଲିଯାଏ। ଦିନେ ମାଙ୍କଡ଼ କୁମ୍ଭୀରକୁ ଜାମୁକୋଳି ଦେଉଥାଏ ଆଉ ତଳେ ଥାଇ କୁମ୍ଭୀର ଜାମୁକୋଳି ଖାଉଥାଏ। ଖାଇ ଖାଇ କୁମ୍ଭୀର କହିଲା, ସଙ୍ଗାତ, ତମେ ଆଜି ଟିକେ ମତେ ଅଧିକ ଜାମୁକୋଳି ଦବ। ତମ ସଙ୍ଗାତୁଣୀ ପାଇଁ ନେବି। ମୁଁ ସବୁଦିନ ଖାଇକି ଯାଉଛି ବୋଲି ତାଙ୍କର ମୋ ସହିତ ସବୁବେଳେ ଝଗଡା ହଉଛି। କହୁଛନ୍ତି ତମେ ସବୁବେଳେ ଜାମୁକୋଳି ଖାଉଛ, ମୋ ପାଇଁ କାହିଁ ଆଣୁନ? ସଙ୍ଗାତ ଡାକ ଶୁଣି ମାଙ୍କଡ଼ ମନ ଭାରି ଖୁସି। ଯାହା ହଉ, ଏତେ ଦିନ ପରେ ତାର କି ସାଙ୍ଗ ହେଇଗଲା। ମାଙ୍କଡ଼ ଖୁସି ହେଇ କହିଲା, ହଁ ସାଙ୍ଗ, ତମେ ସେ କଥା କାହିଁ ଚିନ୍ତା କରୁଛ? ମତେ ସିନା ଆଗରୁ କହିଥାନ୍ତ, ମୁଁ ସଙ୍ଗାତୁଣୀଙ୍କ ପାଇଁ ଅଧିକ କରି ଦେଇଥାନ୍ତି ନା ଆଉ। ହଉ, ତମକୁ ଆଜି ଅଧିକ କରି ଦଉଛି। ତମେ କିଛି ଖାଅ ଆଉ ସଙ୍ଗାତୁଣୀଙ୍କ ପାଇଁ କିଛି ନେଇଯାଅ ଆଉ। ମାଙ୍କଡ଼ ଅଧିକ କରି ଜାମୁକୋଳି ତଳକୁ ପକାଇଲା। କୁମ୍ଭୀର ମନ ଭରି ମିଠା ମିଠା ଜାମୁକୋଳି ଖାଇଲା ଓ ସାଙ୍ଗରେ କିଛି ତା ସ୍ତ୍ରୀ ପାଇଁ ନେଇକି ଗଲା। କୁମ୍ଭୀରର ସ୍ତ୍ରୀ ଗର୍ଭବତୀ ଥାଏ। କୁମ୍ଭୀର ଜାମୁକୋଳି ନେଇ ଦେଲା। ଜାମୁକୋଳି ଖାଇ ଖାଇ କୁମ୍ଭୀରର ସ୍ତ୍ରୀ କହିଲା, ହେଇଟି ଶୁଣୁଛ, ଏ ଜାମୁକୋଳି ଏତେ ସୁଆଦିଆ। ମୁଁ ଶୁଣିଥିଲି ବା, ଆଜି ଜାଣିଲି ତମେ ଆକୁ ସବୁଦିନ ଖାଉଥିଲ, ମୋ ପାଇଁ ଆଣୁନଥିଲ। ତମେ ଏତେ ବଡ଼ ଧୋକା ମୋ ସହିତ କରୁଥିଲ। ହଉ ହଉ, ଛାଡ଼, ମୁଁ ସେ କଥାକୁ ଧରିବିନି। ମୋ ମୁଣ୍ଡରେ ଗୋଟେ ଉପାୟଟି ଆସିଛି। ଯଦି କହିବ ତାହେଲେ ମୁଁ କହିବି। କହୁନ, କଣ କହିବ? ଏଇ ଯୋଉ ମିଠା ମିଠା ସୁଆଦିଆ ଜାମୁକୋଳି ତମ ସଙ୍ଗାତ ମାଙ୍କଡ଼ ସବୁଦିନ ଖାଏଟି? ହଁ, ଆଉ ସେ କଣ ଖାଇବ? ତାହେଲେ ଭାବିଲ, ଏ ଜାମୁକୋଳି ଯଦି ଏତେ ସୁଆଦିଆ, ଏତେ ମିଠା, ତାହେଲେ ତା କଲିଜା କେତେ ମିଠା ନ ହେଇଥିବ? ଆରେ ହଁ ତ, ମୁଁ ତ ଏ କଥା ଜମା ଭାବି ନଥିଲି ଆଗରୁ। ତାହେଲେ କଣ କହୁଛ ଘରଣୀ? ତମେ ଗୋଟେ କାମ କର, କାଲି ଯାଅ, ତାକୁ କହିବ ତମ ସଙ୍ଗାତୁଣୀ ତମକୁ ଦେଖା କରିବାକୁ ଚାହୁଁଛନ୍ତି। ତାକୁ ସାଙ୍ଗରେ ନେଇକି ଆସିବ ଆଉ ଆମେ ଏଠି ମିଶିକି ତାକୁ ଖାଇଦବା ଆଉ। ହଉ ହଉ, ଠିକ ଅଛି। କାଲି ମୁଁ ଯାଇ ତାକୁ ସାଙ୍ଗରେ ନେଇକି ଆସୁଛି। ତା ପରଦିନ ସକାଳୁ ସକାଳୁ କୁମ୍ଭୀର ଚାଲିଲା ଜାମୁକୋଳି ଗଛ ମୂଳକୁ।
ଜାମୁକୋଳି ଗଛ ମୂଳରେ ପହଞ୍ଚିଗଲା। ଦେଖିଲା ବେଳକୁ ମାଙ୍କଡ଼ ନଥାଏ। କୁମ୍ଭୀର କହିଲା, ଆରେ ଇଏ ମାଙ୍କଡଟା କୁଆଡେ ଗଲା? ଆଜି କଣ ମୁଁ ତାକୁ ସାଙ୍ଗରେ ନେଇପାରିବିନି? ମୁଁ ଘରର ଇଚ୍ଛା ପୂରଣ କରିପାରିବିନି? ନାଇଁ ନାଇଁ, ମୁଁ ଅପେକ୍ଷା କରିବି, ସେ କେତେବେଳେ ଆସୁଛି। ଏମିତି ସମୟ ବିତିଗଲା। ସମୟ ଆସି ଗୋଟିଏ ବାଜିଲା। ମାଙ୍କଡ଼ଟି ଖୁସିରେ ଡେଇଁ ଡେଇଁ ଆସିଲା ଆଉ ଗଛରେ ବସିଲା। କୁମ୍ଭୀରଟି ମାଙ୍କଡ଼କୁ ଦେଖି କହିଲା, ଆରେ ମାଙ୍କଡ ଭାଇନା, ତମେ କୁଆଡେ ଯାଇଛ? ମୁଁ କେତେବେଳେ ତମକୁ ଅପେକ୍ଷା କରିଛି ତମକୁ ଗୋଟେ କଥା କହିବି ବୋଲି। ତମେ କୁଆଡେ ଯାଇଥିଲ? ଏତେବେଳେ କଣ ଆସୁଛ? ଆରେ କୁମ୍ଭୀର ଭାଇନା, ଜଙ୍ଗଲରେ ଟିକେ ମତେ ମିଠା ମିଠା ଆମ୍ବ ମିଳିଯାଇଥିଲା ତ, ସେଇଆକୁ ଖାଉଥିଲି। ଖାଉ ଖାଉ କେତେବେଳେ ସମୟ ଆସି ଏତେ ହେଇଗଲାଣି ମୁଁ କିଛି ଜାଣିପାରୁନି। ଆଉ ସଙ୍ଗାତୁଣୀଙ୍କୁ ତମେ ଜାମୁକୋଳି ଦେଲ, କଣ କହିଲେ ସେ? ସେଇ କଥା କହିବି ବୋଲି ତ ଆସିଛି, ଆଉ ଦେଖିଲା ବେଳକୁ ତମେ ହିଁ ନାହଁ। ହଉ କୁହ, କଣ କହିଲେ ମୋ ସଙ୍ଗାତୁଣୀ? ତମ ସଙ୍ଗାତୁଣୀ କହିଛନ୍ତି ତମକୁ ସାଙ୍ଗରେ ନେଇକି ଯିବାକୁ। ସେ ତମକୁ ଦେଖା କରିବାକୁ ଚାହୁଁଛନ୍ତି। ତାଙ୍କୁ କହିଲନି ଏଠିକି ପଳେଇ ଆସିଥାନ୍ତି, ମନ ଭରି ଜାମୁକୋଳି ଦେଇଥାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ଖାଇକି ଯାଇଥାନ୍ତ। ଆରେ କହିଥିଲି ଯେ, କିନ୍ତୁ ସେ ଟିକେ ଏବେ ଅସୁବିଧାରେ ଅଛନ୍ତି। ସେ ଗର୍ଭବତୀ ଅଛନ୍ତି। ତାଙ୍କୁ ଚଲାଚଲି କରିବାକୁ ମୁଁ ମନା କରିଛି। ସେଥିଲାଗି ସେ ଏତେ ବାଟ ପହଁରିକି ଆସିଲେନି। ତାହେଲେ ବଢିଆ ଆଉ। ଗର୍ଭବତୀ ଅଛନ୍ତି ଯଦି ଆଜି ମୁଁ ଅଧିକ କରି ତାଙ୍କ ପାଇଁ ଜାମୁକୋଳି ନେଇଯିବି। ତାଙ୍କ ମନପସନ୍ଦ ଜାମୁକୋଳି ସେ ଖାଇବେ। କିନ୍ତୁ କୁମ୍ଭୀର ଭାଇନା, ମୁଁ ଯିବି କେମିତି ପାଣି ଭିତରକୁ? ମୁଁ ତ ପାଣି ଭିତରେ ପଶି ପାରିବିନି, ପହଁରା ବି ଶିଖିନି। ଆରେ ମାଙ୍କଡ ଭାଇନା, ମୁଁ ଅଛି ନା। ତମେ କାହିଁ ଚିନ୍ତା କରୁଛ? ତମକୁ ମୁଁ ପିଠିରେ ବସେଇ ନେଇଯିବି, ଆଉ ସନ୍ଧ୍ୟା ପୂର୍ବରୁ ଆଣି ଛାଡିଦେବି। ତମେ ସେଗୁଡା ସବୁ ଚିନ୍ତା କରନା। ଜଲ୍ଦି ଆସି ମୋ ପିଠିରେ ବସି ପଡ, ଆଉ ଚାଲ ମଜା ନିଅ ପାଣିରେ ବୁଲିବାର। ସବୁବେଳେ ତ ଗଛର ଗଛ ଡିଅଁ, ଆଜି ପାଣିରେ ବୁଲ, ପୁଣି ତମ ସଙ୍ଗାତ ପିଠିରେ ବସି। ହଉ କହୁଛ ଯଦି ଚାଲ, ସଙ୍ଗାତୁଣୀକି ବି ଟିକେ ଦେଖା କରିଦେବି, ଆଉ ତମ ପିଠିରେ ବସି ପାଣିରେ ବୁଲିବାର ଆନନ୍ଦଟା ବି ନେଇଯିବି। ମାଙ୍କଡ଼ଟି ଡେଇଁକି କୁମ୍ଭୀର ପିଠିରେ ବସିଲା। ଯେମିତି ମାଙ୍କଡ଼ କୁମ୍ଭୀର ପିଠିରେ ବସିଛି, କୁମ୍ଭୀର ଜୋର ଜୋରରେ ପହଁରିବାକୁ ଲାଗିଲା। ଏମିତି କିଛି ବାଟ ପହଁରି ପହଁରି ଚାଲିଥାଏ। ମାଙ୍କଡ଼ଟି କହିଲା, ଆରେ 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 କୁମ୍ଭୀର ଭାଇନା, ଟିକେ ଧୀରେ ପହଁର। ଏତେ ଜୋର କଣ ପହଁରୁଛ? ମାନୁଛି ତମେ ପାଣିରେ ରୁହ, ତମକୁ ଡର ଲାଗୁନି, କିନ୍ତୁ ମୁଁ ତ ପାଣିରେ ରୁହେନି ନା, ତ ମତେ ଡର ଲାଗୁଛି। ତମେ ଟିକେ ଧୀରେ ଧୀରେ ପହଁର। ତୁ କଣ ଡରିଛୁ? ଆରେ ବୋକା ମାଙ୍କଡ, ତୁ ଡରିଲେ କଣ ହବ? ଏବେ ତୋର ଡର ଫର ସବୁ ଦୌଡ଼ି ଛାଡି ପଳେଇବ। ମାନେ କଣ କହୁଛ? ଆସି ନଈର ମଝି ହେଲାଣି, ମତେ ଡର ଲାଗିବନି? ଡର ଛାଡ, ଏବେ ତୁ କେମିତି ବଞ୍ଚିବୁ ସେ କଥା ଚିନ୍ତା କର ମାଙ୍କଡ। ମୁଁ ତତେ ଖାଇବି। ମୁଁ ଆଉ ମୋ ସ୍ତ୍ରୀ ତୋର ସେଇ ମିଠା କଲିଜାକୁ ଖାଇବୁ। ମାଙ୍କଡ଼ ଏକଥା ଶୁଣି ତା ବୁଦ୍ଧି ଗୁଡୁମ୍। ମାଙ୍କଡ଼ କଣ କରିବ? ଭାବି ଭାବି ମାଙ୍କଡ଼ କହିଲା, ଆରେ କୁମ୍ଭୀର ଭାଇନା, ଏଇ କଥାଟା ମତେ ଟିକେ ଆଗରୁ କହିନଥାନ୍ତ? ମାନେ ମାନେ କଣ? ତମେ ମୋ ସାଙ୍ଗ, ଏତେ ସବୁ ଏକଥା କହିବାରେ ଲାଜ କରିବାର ନିହାତି ଥିଲା? ଜମା କୁଣ୍ଠାବୋଧ କରିନଥାନ୍ତ। ଯେମିତି ଜାମୁକୋଳି ଡେଲି ଡେଲି ଆସି ମାଗି ଖାଉଛ, ସେମିତି କହିଥାନ୍ତ। କଣ କହିଥାନ୍ତି? ଆରେ କୁମ୍ଭୀର ଭାଇନା, ମୋ କଲିଜାଟାକୁ ତ ମୁଁ ଗଛ କୁରୁଡରେ ରଖିକି ଆସିଛି। ତମେ କହିଥିଲେ ସାଙ୍ଗରେ ଧରି ମୁଁ ଆସିନଥାନ୍ତି? ଏତେ ବାଟ ବେକାର ଆସିଲେ, ସମୟ ଆସି ଏତେ ବିତିଗଲାଣି। ଚାଲ ଚାଲ, ଜଲ୍ଦି ଫେରିକି ଚାଲ। ଜଲ୍ଦି ସେ ମୁଁ ଗଛ କୁରୁଡରୁ ମୋ କଲିଜାଟା ନେଇ ଆସିବି। ଆଣିଲେ ତମେ ଆଉ ସଙ୍ଗାତୁଣୀ ମିଶିକରି ଖାଇବ। ହଁ, ଏକଥା କଣ ସତ? ହଉ,
ନେଇକି ଗଛ ମୂଳରେ ଛାଡ଼ିଦବୁ। କୁମ୍ଭୀର ଜୋର ଜୋରରେ ପହଁରିକି ଚାଲିଲା। ଯେମିତି ଗଛ ମୂଳରେ ହେଇଯାଇଛି, ମାଙ୍କଡ଼ ଗୋଟେ ହୁମ୍ପାରେ ଚେଇଁ ଗଛ ଡାଳରେ ଆଉ ହସି ହସି କହିଲା, ଆରେ ବୋକା କୁମ୍ଭୀର, ତୁ ଏଡେ ବୋକାଟା। କଣ ଶରୀର ଥାଏ କଲିଜା ଥାଏ? ଶରୀର ଭିତରେ ହିଁ କଲିଜା ଥାଏ। ତୁ ଏଡେ ବଡ ବୋକା। ହଉ ଯା, ଆର ଜନ୍ମରେ ତୁ କଲିଜା ଖାଇବୁ। ଏ ଜନ୍ମରେ ତ ମାଙ୍କଡ କଲିଜା ଖାଇବୁନି। ତୋ ସ୍ତ୍ରୀ କି କହିବୁ ସ୍ୱପ୍ନ ଦେଖୁଥିବ କଲିଜା ଖାଇବାର। କୁମ୍ଭୀରଟି ବଲ ବଲ କରି ଅନଉଥାଏ ଆଉ ଭକୁଆ ପରି ଚାହିଁଥାଏ। ମାଙ୍କଡ଼ଟି ଡେଇଁ ଡେଇଁ ଜଙ୍ଗଲକୁ ଚାଲିଗଲା। ସାଙ୍ଗମାନେ, ମାଙ୍କଡ଼ଟି ତାର ବୁଦ୍ଧି ଯୋଗୁ ତା ଜୀବନକୁ ଫେରି ପାଇଲା। ଆମେ ଆମ ଜୀବନରେ ଆମ ବୁଦ୍ଧି ଲଗେଇ ସବୁ କାର୍ଯ୍ୟକୁ ଆମେ ହାସଲ କରିପାରିବା ଆଉ ଜିତି ବି ପାରିବା।